हेलो फ्रेंड्स, ଆପଣଙ୍କୁ ଓଡ଼ିଶା ଏକ୍ଜାମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଆମେ ଏ ଭିଡ଼ିଓରେ ଜାଣିବା ଓଡ଼ିଶା କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ରେଜଲ୍ଟ ବା ମେରିଟ୍ ଲିଷ୍ଟ କେବେ ଆସିବ ଆଉ ଆପଣ କିପରି ଦେଖିପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ବଟନ୍ଟି କ୍ଲିକ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ ଓଡ଼ିଶା ସିପିଟି ରିଜଲ୍ଟ ବା ମେରିଟ୍ ଲିଷ୍ଟ ଆପଣଙ୍କର ଆସିବ। ଓଡ଼ିଶା ସିପିଟି ରିଜଲ୍ଟ, ଓଡ଼ିଶା ସିପିଟି ସବଜେକ୍ଟ ୱାଇଜ୍ ମେରିଟ୍ ଲିଷ୍ଟ କିମ୍ବା ଓଡ଼ିଶା ସିପିଟି ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ ଆପଣଙ୍କର 20 ଜୁଲାଇ 2023ରେ ଆସିବ। ଚାଲନ୍ତୁ କି ଡେଟ୍ସରେ ଆପଣ ଦେଖିଦେବେ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ପବ୍ଲିକେସନ୍ ଅଫ୍ ସବଜେକ୍ଟ ୱାଇଜ୍ ଏଣ୍ଡ ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ 20 ଜୁଲାଇ 2023 2:00 PM ଆପଣଙ୍କର ଆସିବ। ଆଉ ଆପଣ ଦେଖିବାକୁ କେମିତି ଆପଣ ଦେଖିବେ ବା ଚେକ୍ କରିପାରିବେ, ଦେଖନ୍ତୁ ଏଇ ୱେବସାଇଟ୍ର ଲିଙ୍କ ମୁଁ ଭିଡ଼ିଓ ଡିସ୍କ୍ରିପସନ୍ରେ ଦେଇଦେବି। ଆପଣ ଏଇ ୱେବସାଇଟ୍କୁ ଭିଜିଟ୍ କରିବେ, ତା ବାଦ ଦେଖନ୍ତୁ ତଳକୁ ସ୍କ୍ରଲ୍ କଲେ ଆପଣ ଏଠି ପାଇଯିବେ ସିପିଟି 2023 ରିଜଲ୍ଟ ମେରିଟ୍ ଲିଷ୍ଟ ଚେକ୍ କେୟାର। ଆପଣ ଏଠାରେ କ୍ଲିକ୍ କଲେ ଆପଣ ସାମ୍ସ ଓଡ଼ିଶା ୱେବସାଇଟ୍କୁ ଆପଣ ଆସିଯିବେ। ସାମ୍ସ ଓଡ଼ିଶା ପିଜି .samsodisha.gov.in ୱେବସାଇଟ୍କୁ ଆସିଯିବେ। ଏଠାରେ ଆପଣଙ୍କୁ ଗୋଟିଏ ଅପସନ୍ ଆସିଯିବ ଷ୍ଟେଟ୍ ୱାଇଜ୍ ସବଜେକ୍ଟ ୱାଇଜ୍ ମେରିଟ୍ ଲିଷ୍ଟ ପାଇଁ, ଆପଣ ସେଠା କ୍ଲିକ୍ କରିକି ଡିଟେଲ୍ସ ଏଣ୍ଟ୍ରି କରିକି ଆପଣ ଚେକ୍ କରିପାରିବେ। ଏହିପରି ଭାବରେ ଜାଣିପାରିଲେ ତ ଆପଣଙ୍କର ମେରିଟ୍ ଲିଷ୍ଟ, ଆପଣଙ୍କର ସବଜେକ୍ଟ ୱାଇଜ୍ ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ ଆପଣଙ୍କର ଆସିଯିବ 20 ଜୁଲାଇ 2023 2:00 PM। ଆଶା କରୁଛି ଭିଡ଼ିଓଟି ଆପଣ ନିଶ୍ଚୟ ଭଲ ଲାଗିଥିବ, ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଧନ୍ୟବାଦ।